ଉତ୍ସବ ମୁଖର ମୟୂରଭଞ୍ଜର ଦାଣ୍ଡ ବୋସ୍କା, କାରଣ ଆଜି ବୈଶାଖ ପୂର୍ଣ୍ଣିମା। ଆଉ ଏହି ପବିତ୍ର ତିଥିରେ ଆଜିକୁ 118 ବର୍ଷ ତଳେ ଏହି ଗାଁରେ ଜନ୍ମ ନେଇଥିଲେ ଏପରି ଜଣେ ପ୍ରତିଭା ଯାହାଙ୍କ ପାଇଁ କେବଳ ମୟୂରଭଞ୍ଜ ମାଟି ନୁହେଁ, ସାରା ଦେଶ ଗର୍ବ ଅନୁଭବ କରୁଛି। ଅଲଚିକି ଲିପିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୟନ୍ତୀ ଚଳିତ ବର୍ଷ ଆହୁରି ଖାସ୍ ହୋଇଯାଇଛି, କାରଣ ଆଜି ଏହି ଗାଁକୁ ଆସୁଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି। ଜୟନ୍ତୀରେ ପଣ୍ଡିତ ମୁର୍ମୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଦେଶର ପ୍ରଥମ ନାଗରିକ। ଅବଶ୍ୟ ପଣ୍ଡିତ ମୁର୍ମୁ କିମ୍ବା ଏହି ଗାଁ ପାଇଁ ସେ ନୂଆ ନୁହନ୍ତି, ସେ ତ ଏହି ମାଟିର କନ୍ୟା। କିନ୍ତୁ ଆଜି ରାଷ୍ଟ୍ରପତି ଭାବେ ପଣ୍ଡିତ ମୁର୍ମୁଙ୍କ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ହେବେ, ଏହା ଗ୍ରାମବାସୀଙ୍କ ଖୁସି ଓ ଉତ୍ସାହକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ପଣ୍ଡିତ ରଘୁନାଥ ମୁର୍ମୁ ଜଣେ ମହାପୁରୁଷ, ସିଏ ଆମର ଏଇ ଦାଣବସ ଗ୍ରାମରେ ତାଙ୍କର ଜନ୍ମଗ୍ରହଣ କରିଥିଲେ ଏବଂ ସେ ବୈଶାଖ ପୂର୍ଣ୍ଣିମା ତାଙ୍କର ହେଉଛି ଜନ୍ମ ଜୟନ୍ତୀ, ଯେଉଁଟାକି 5 ତାରିଖ ଦିନ ପଡ଼ୁଛି। ଏବଂ ଏଇ 5 ତାରିଖ ଦିନ ବହୁ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରନ୍ତି। ରଘୁନାଥ ମୁର୍ମୁ ହେଉଛନ୍ତି ଆମର ଏ ଅଞ୍ଚଳର ଜଣେ ମହାପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ଆଦିବାସୀଙ୍କର ଯେଉଁ ହେଉଛି କି ଲିପିର ସ୍ରଷ୍ଟା, ତେଣୁକରି ତାଙ୍କୁ ମାନେ ପ୍ରତ୍ୟେକ ଆଦିବାସୀ ତାଙ୍କୁ ଭକ୍ତି କରନ୍ତି। ଏବଂ ଏ ଅଞ୍ଚଳରେ ଆଜି ମ୍ୟାଡ଼ାମ୍ ଯେଉଁ ଆସୁଛନ୍ତି, ସେ ରଘୁନାଥ ମୁର୍ମୁଙ୍କର ଜନ୍ମ ଜୟନ୍ତୀ ଦିନ ମ୍ୟାଡ଼ାମ୍ ଯେହେତୁ ଆସୁଛନ୍ତି, ଏଇଟା ବହୁତ ସୌଭାଗ୍ୟର ବିଷୟ ଏବଂ ଏ ଅଞ୍ଚଳବାସୀ ସେଥିପାଇଁ ବହୁତ ଖୁସିରେ ଅଛନ୍ତି। 1905 ବୈଶାଖ ପୂର୍ଣ୍ଣିମା ତିଥିରେ ଜନ୍ମ ନେଇଥିଲେ ପଣ୍ଡିତ ରଘୁନାଥ ମୁର୍ମୁ। ପିତା ନନ୍ଦଲାଲ ମୁର୍ମୁ ଥିଲେ ଗାଁ ମୁଖିଆ, ମା ସଲମା ମୁର୍ମୁ ଗୃହିଣୀ ଥିଲେ। ପିଲାଟି ଦିନରୁ ସାନ୍ତାଳୀ ଭାଷାକୁ ନିଜ ମାତୃଭାଷା ବୋଲି ଗର୍ବ ଅନୁଭବ କରୁଥିଲେ ରଘୁନାଥ। ତେବେ ଏହାର କୌଣସି ଲିପି ନଥିବା ତାଙ୍କୁ ଆନ୍ଦୋଳିତ କରୁଥିଲା। ଶିକ୍ଷକତା ବୃତ୍ତି ସହ ନିଜ ଭାଷା ପାଇଁ ଲିପି ପ୍ରସ୍ତୁତି କରିବାରେ ଲାଗିଥିଲେ ରଘୁନାଥ। ଆଉ ଶେଷରେ 1925 ତାଙ୍କ ଉଦ୍ୟମ ସଫଳ ହୋଇଥିଲା। 1939 ଏହି ଲିପି ମାଧ୍ୟମରେ ସେ ପ୍ରଥମ ପ୍ରକାଶନ କରିଥିଲେ। ଏହି ଲିପି ଉଦ୍ଭାବନ ଯୋଗୁଁ ସାରା ଦେଶରେ ସାନ୍ତାଳୀ ଭାଷାକୁ ମିଳିଥିଲା ସ୍ୱତନ୍ତ୍ର ମର୍ଯ୍ୟାଦା। ତେବେ ସ୍ୱାଧୀନତା ପରବର୍ତ୍ତୀ ସମୟରେ କେନ୍ଦ୍ରରେ କ୍ଷମତାସୀନ କୌଣସି ସରକାର ଏହି ଲିପିକୁ ସ୍ୱୀକୃତି ଦେବାକୁ ଆଗ୍ରହ ଦେଖାଇନଥିଲେ। 2003 December 22 ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଦେଇଥିଲେ ସାନ୍ତାଳୀ ଭାଷା ଓ ଅଲଚିକି ଲିପିକୁ ସାମ୍ବିଧାନିକ ସ୍ୱୀକୃତି। ବର୍ଷରୁ ଲାଗିଛନ୍ତି ବିଭିନ୍ନ ଉନ୍ନୟନମୂଳକ କାମ, ଯେପରି ଆଦର୍ଶ ଗ୍ରାମରେ ପରିଣତ ହେବ ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନାମରେ ବର୍ତ୍ତମାନ ମେଡ଼ିକାଲ କଲେଜ ହୋଇସାରିଲାଣି ଆମର ମୟୂରଭଞ୍ଜରେ। ଆମ ଏ ଅଞ୍ଚଳରେ ଆଦିବାସୀ ବହୁଳ ଅଞ୍ଚଳ, ସୀମାନ୍ତ ଅଞ୍ଚଳ, ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଭଗବାନ ରୂପରେ ପୂଜା କରୁଛନ୍ତି, ଗାଁ ଗଣ୍ଡାରେ ପୂଜା କରୁଛନ୍ତି। ତେଣୁ ସେ ଜଣେ ମହାପୁରୁଷ ହିସାବରେ ଅବତରଣ କରିଥିଲେ ଏବଂ ଅଲଚିକିର ଯିଏକି ସ୍ରଷ୍ଟା, ଆଜି ଅଲଚିକି ମାନ୍ୟତା ପାଇଛି, ଅଷ୍ଟମ ଅନୁଚ୍ଛେଦରେ ଭାଷାର ମାନ୍ୟତା ପାଇଛି। କେନ୍ଦ୍ର ଜନଜାତି କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ତିରୋଧାନ ଦିବସରୁ ଏକ ରଥ ମୟୂରଭଞ୍ଜ ଜିଲ୍ଲାରେ 26 ବ୍ଲକ ପରିକ୍ରମା କରି ତାଙ୍କ ସମ୍ପର୍କରେ ପ୍ରଚାର କରିଥିଲା। ଆଜି ଏହି ରଥର ପରିକ୍ରମା ଶେଷ ହୋଇଛି। ଏଥିସହ ପଣ୍ଡିତ ମୁର୍ମୁଙ୍କ ଜନ୍ମସ୍ଥାନକୁ ଏକ ଐତିହ୍ୟ ସ୍ଥାନ କରିବା ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ପୂଜାପାଠ କରିକିରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସେ କ୍ରୀଡ଼ା ହଉ, ତାପରେ କୁଇଜ୍ ହଉ, ଏସେ କମ୍ପିଟିସନ୍ ହଉ, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନେଇକିରି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆମର କାର୍ଯ୍ୟକ୍ରମ ହେଉଛି। ସେଇ କ୍ରମରେ ଦାଣ୍ଡବୋସରେ ବିଶେଷ କରି ଯେହେତୁ ତାଙ୍କର ଜନ୍ମସ୍ଥାନ ଅଛି, ସେଇଠି ହିଁ ବହୁତ ଧୁମ୍ଧାମ୍ରେ ପୂଜାପାଠ ହେଇକରି କାର୍ଯ୍ୟକ୍ରମ ହୁଏ। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପରି ସୁଯୋଗ୍ୟ ସନ୍ତାନକୁ ପାଇ ମୟୂରଭଞ୍ଜ ମାଟି ଆଜି ଧନ୍ୟ ହୋଇଛି। ଏହି ମାଟିର ଆଉ ଜଣେ ସୁଯୋଗ୍ୟ ସନ୍ତାନ ପଣ୍ଡିତ ମୁର୍ମୁଙ୍କ ଜୟନ୍ତୀ ପାଳନରେ ସାମିଲ ହେବା ଏହି ଅବସରକୁ ଆହୁରି ବିଶେଷ କରିଦେଇଛି।
ବାରିପଦାରୁ କ୍ୟାମେରା ପର୍ସନ ହରିକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।